आज सकाळର ସୁନ୍ଦର ପାଗରେ ମୁଁ ଗୋଟେ ମାଟି ଗ୍ଲାସ୍ ଆଣି ସେଥିରେ ଗରମ କଫିରେ ଥଣ୍ଡା କ୍ଷୀର ଢାଳିଦେଲି ଆଉ ମୋର ଦେଶୀ କୋଲ୍ଡ କଫି ବନିଗଲା। ମୁଁ ମୋର ଦେଶୀ କୋଲ୍ଡ କଫି ଏନ୍ଜୟ କରିକି କିଛି ସମୟ ପରେ ଆମ କଦଳୀ ଗଛ ପାଖକୁ ଗଲି। କଦଳୀ ଗଛକୁ କ୍ଷମା ମାଗିକି ତା ରୋଷେଇଶାଳାରୁ ଗୋଟେ ପତ୍ର ଆଣିକି ଆମ ରୋଷେଇଶାଳାରେ ପକାଇଦେଲି। ଆମ ଚୁଲିରେ ବସୁଥିବା ସେ କଳା ମାଟି ହାଣ୍ଡିକୁ ଆଣି ସେଥିରେ ମା କହିବା ଅନୁସାରେ ଭଜା ଚିଙ୍ଗୁଡ଼ି, ବେସର ଆଉ ଘରେ ଯାହା ସବୁ ଥିଲା ପନିପରିବା କାଟି ପକାଇଲି। ତା ସହିତ ଯାହା ବି ଗୁଣ୍ଡ ଥିଲା ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଏବଂ ତେଲ ଢାଳିକି ସେଥିରେ ପାଣି ଦେଇକି ମୁଁ ମନ ଇଚ୍ଛା ଘାଣ୍ଟି ପକାଇଲି, ଯାହାକୁ କିଛି ବି ରୋଷେଇର ଜଣା ନଥାଏ, ଗୋଟେ ଠକ ରୋଷେଇଆମାନଙ୍କ ଭଳିଆ। ତାପରେ ଗୋଟେ ସୁନ୍ଦର ରଙ୍ଗ ବେରଙ୍ଗ ମାଟିର ଢାଙ୍କୁଣୀ ଆଣି ତାକୁ ଘୋଡ଼େଇ ଦେଲି ଏବଂ ବାପା ବସେଇଥିବା ଚୁଲିରେ ଯାଇକି ମୋ ମାଟି ହାଣ୍ଡିକୁ ବସେଇଦେଲି। କିଛି ସମୟ ପରେ ମୋ ବେସର ଚିଙ୍ଗୁଡ଼ି ରେଡ଼ି ହେଇଗଲା। ଆମେ ନିଜେ ଖାଇକି ଧନ୍ୟ ମନେ କଲୁ। ଏତିକି କହି ମୁଁ ଆଜିର ବକ୍ତବ୍ୟ ଶେଷ କରିଲି। ଥ୍ୟାଙ୍କ ୟୁ ସାଙ୍ଗ।